ବର୍ଷା ଲାଗି ରହିଛି। ମୌସୁମୀ ସକ୍ରିୟ। ଏପଟେ ଅବପାତ ରୂପ ନେବା ପାଇଁ ବଳ ବଢ଼ାଉଛି ଲଘୁଚାପ। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ପ୍ରବଳ ବର୍ଷିବ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ। ଏହା ପରବର୍ତ୍ତୀ ସପ୍ତାହରେ ଆଉ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହୋଇପାରେ। ଚଳିତ ବର୍ଷ ଓଡ଼ିଶାର ଚାଷୀଙ୍କୁ ଆଶୀର୍ବାଦ ହୋଇଛି ମୌସୁମୀ ବର୍ଷା। ଚାଷ ଆଗେଇ ନେବାକୁ ଅନୁକୂଳ ହୋଇଛି ପାଣିପାଗ। ରାଜ୍ୟରେ ଏବେ ସୁଦ୍ଧା 14% ଅଧିକ ବର୍ଷା ହୋଇଛି। ଚଳିତ ବର୍ଷ 35 ଲକ୍ଷ ହେକ୍ଟର ଧାନ ଚାଷ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏବେ ସୁଦ୍ଧା ଧାର୍ଯ୍ୟ ଲକ୍ଷ୍ୟ ପାଖାପାଖି 55% ପୂରଣ ହୋଇସାରିଲାଣି। ପ୍ରାୟ 19 ଲକ୍ଷ ହେକ୍ଟର ଚାଷ ଜମିରେ ଧାନ ବୁଣା ସରିଛି। ଅନେକ ଅଞ୍ଚଳରେ ରୁଆ କାର୍ଯ୍ୟ ବି ଆଗେଇଲାଣି। କେବଳ ଧାନ ନୁହେଁ, ସରକାରଙ୍କ ସୂତ୍ର କହୁଛି ଡାଲି, ତୈଳବୀଜ, ମିଲେଟ୍ ଓ ମକା ଚାଷ କାମ ବି ଅଗତ ତୁଳନାରେ ଢେର ଆଗେଇଛି। କୃଷି ବିଭାଗ ଆଶା ରଖୁଛି ଆଗାମୀ ଦୁଇ ତିନି ସପ୍ତାହ ଭିତରେ ଶତ ପ୍ରତିଶତ ଜମିରେ ଖରିଫ ଫସଲ କାମ ଆରମ୍ଭ ହୋଇଯିବ। ପଶ୍ଚିମରୁ ଉତ୍ତର ଦକ୍ଷିଣ ଉପକୂଳ ସବୁଠି ଚାଷ ସ୍ଥିତି ଭଲ ରହିଛି। କୃଷି ବିଭାଗ ପ୍ରସ୍ତୁତ କରିଥିବା ଖରିଫ ଫସଲ ଯୋଜନାରେ 6.1 ହେକ୍ଟର ଜମିରେ ଡାଲି ଫସଲ, 2.25 ଲକ୍ଷ ହେକ୍ଟର ତୈଳବୀଜ, 2.6 ଲକ୍ଷ ହେକ୍ଟର ମିଲେଟ୍, 2.70 ଲକ୍ଷ ହେକ୍ଟର ମକା, 2.54 ଲକ୍ଷ ହେକ୍ଟର କପା ଚାଷ କରିବାକୁ ଯୋଜନା କରାଯାଇଛି। ଚଳିତ ଖରିଫ ଋତୁରେ 111 ଲକ୍ଷ ଟନ୍ ଧାନ ଓ 138 ଲକ୍ଷ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନର ଲକ୍ଷ୍ୟ ରଖାଯାଇଛି, ଯାହା ଗତବର୍ଷ ତୁଳନାରେ 17% ଅଧିକ। ଜୁନ୍ ପହିଲାରୁ ଏଯାଏ ରାଜ୍ୟରେ 533.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହା ସ୍ୱାଭାବିକ 14% ଅଧିକ। ବଲାଙ୍ଗୀର, ଗଜପତି, ପୁରୀରେ ସାମାନ୍ୟ କମ୍ ବର୍ଷା ହୋଇଥିବାବେଳେ 10ଟି ଜିଲ୍ଲାରେ ଅଧିକ, 17 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। କୃଷି ପାଣିପାଗ ବିଶାରଦ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଉଭୟ ଧାନ ଓ ଅଣଧାନ ଫସଲ ପାଇଁ ସ୍ଥିତି ଠିକ୍ ଅଛି। ମୌସୁମୀ ଆଗମନ ସମୟ ବର୍ଷା ପରିମାଣ ଠିକ୍ ରହିଛି। ଜୁଲାଇ 15ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ଧାନ ରୁଆ କାମ ଚାଲିବ। ଅନୁମାନ କରାଯାଉଛି ଏଥର ଅଗଷ୍ଟରେ ବି ବର୍ଷା ସ୍ୱାଭାବିକ ରହିବ। ତେଣୁ ସାର ଓ କୀଟନାଶକ ଯୋଗାଣ ଠିକ୍ ରଖିଲେ ଚାଷ ଭଲ ହେବ। ସେପ୍ଟେମ୍ବର ଓ ଅକ୍ଟୋବରରେ ଅଧିକ ଚାଷ ସମ୍ଭାବନା ଅଛି। ଏହା ଉପରେ ଫସଲ ଉତ୍ପାଦନ ନିର୍ଭର କରୁଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଆକଳନ କରୁଛି ଲଘୁଚାପ ବଳ ବଢ଼ାଇ ସୃଷ୍ଟି ଚିହ୍ନଟ ଲଘୁଚାପ ହେବ ଶୁକ୍ରବାର ସୁଦ୍ଧା। ପରବର୍ତ୍ତୀ 24 ଘଣ୍ଟା ଭିତରେ ଆହୁରି ଘନୀଭୂତ ହୋଇ ଅବପାତ ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ ଆଡ଼କୁ ମୁହାଁଇବ। ସେହିପରି ଆଗାମୀ ସପ୍ତାହରେ ଅଗଷ୍ଟ 1ରୁ 7 ମଧ୍ୟରେ ଉତ୍ତର ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହୋଇପାରେ। ଶୁକ୍ରବାର ଓ ଶନିବାର ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଶୁକ୍ରବାର ମୟୂରଭଞ୍ଜ ଓ କେନ୍ଦୁଝର ଗୋଟିଏ ଦୁଇଟି ଜାଗାରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁରରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାବାଦ୍ ଉପକୂଳ ଏବଂ କିଛି ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ ଘଡ଼ଘଡ଼ି ସହ ପବନର ବେଗ ହୋଇପାରେ। 26 ତାରିଖ ଅଧିକାଂଶ ସ୍ଥାନରେ ବର୍ଷା ସହ ପଶ୍ଚିମ ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ଅଛି। 27ରେ ଅନେକ ସ୍ଥାନରେ ବର୍ଷା ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ବହୁ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା ଅଛି। 28 ତାରିଖରେ ବର୍ଷା ଆହୁରି ବଢ଼ିବ। 30 ଯାଏ ରାଜ୍ୟରେ ବର୍ଷାର ନିସ୍ତାର ନାହିଁ। 24 ଘଣ୍ଟା ଭିତରେ ସକାଳ 8:30 ସୁଦ୍ଧା ଝରିଗାଁରେ 130 ମିଲିମିଟର ଓ ଆଠମଲ୍ଲିକ ରିଆମାଳରେ 110 ମିଲିମିଟର ଓ ରାଇକିଆରେ 100 ମିଲିମିଟର, ବେଲଶୁଣ୍ଡା, ସମ୍ବଲପୁର, ଉମରକୋଟ ଓ ଭୁବନ 90 ମିଲିମିଟର ଏବଂ ଭୁବନେଶ୍ୱରରେ 70 ମିଲିମିଟର ବର୍ଷା ହୋଇଥିଲା। ଦିନ ଭିତରେ ମାଲକାନଗିରିରେ 59 ମିଲିମିଟର, କେନ୍ଦୁଝରରେ 46 ମିଲିମିଟର ଦଶମିକ 8, ଭଦ୍ରକରେ 27.2, ନବରଙ୍ଗପୁରରେ 24 ମିଲିମିଟର, କୋରାପୁଟରେ 25.4, ଦେବଗଡ଼ରେ 20.4 ମିଲିମିଟର ବର୍ଷା ହୋଇଥିବା ବେଳେ ଅନେକ ସ୍ଥାନରେ ହାଲୁକା ବର୍ଷା ହୋଇଥିଲା। ଶୁକ୍ରବାର ସୁଦ୍ଧା ବହୁ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି।